ୱାର୍ଡ଼କେ ୱାର୍ଡ଼ ଆମେ ବୁଲି ବୁଲି ଆମେ ଲୋକଙ୍କ ଠାରୁ ମାନେ ସମସ୍ତେ ମାନେ କହୁଛନ୍ ଆମେ ବିଜେଡ଼ି ଆଉ ବିଜେପିର ଯେଉଁ ବିଫଳତା ଅଛି ସେଟାକୁ ଆମେ କେମିତି ଲୋକମାନଙ୍କୁ ସବୁ ମାନେ ସମସ୍ୟାର ସମାଧାନ କରିବୁ। ଆଉ ଲୋକମାନେ କହୁଛନ୍ତି ଆମର କେଉଁଠି ଡ୍ରେନେଜର ଅସୁବିଧା ହେଉଛି, କେଉଁଠି କିଏ ଉପଯୁକ୍ତ ପ୍ରାର୍ଥୀ ଯେଉଁ ଲୋକ ଯେଉଁ କୌଣସି ଯୋଜନା ପାଇପାରୁନାହାନ୍ତି ସେ ସବୁ ସମସ୍ୟା ଆମକୁ ଜଣାଉଛନ୍ତି। ଆଉ ସେ ସବୁ ସମସ୍ୟା ମୁଁ ଯଦି ମୋତେ ସମସ୍ତେ ବିପୁଳ ସଂଖ୍ୟାରେ ଯଦି ଭୋଟ ଦେଇ ଯୋଜୁକ୍ତ କରିବେ ସେ ସବୁ ସମସ୍ୟାର ମୁଁ ସମାଧାନ କରିବି।